ଝାରସୁଡ଼ାରୁ ବାରାକୋଟ ପର୍ଯ୍ୟନ୍ତ ନୂଆ ରେଳ ଲାଇନ୍ ପାଇଁ ଡିପିଆର୍ ପ୍ରସ୍ତୁତିକୁ ମଞ୍ଜୁରୀ। ପ୍ରଥମ ଥର ପାଇଁ ଦେବଗଡ଼ ଜିଲ୍ଲା ରେଳ ଲାଇନ୍ ସହିତ ଯୋଡ଼ିବାକୁ ଯାଉଛି। ଓଡ଼ିଶାରେ ରେଳ ଗମନାଗମନକୁ ଅଧିକ ସୁଦୃଢ଼ ପାଇଁ ଆନୁଷଙ୍ଗିକ ପଦକ୍ଷେପ ନେଇଥିବାରୁ ପ୍ରଧାନମନ୍ତ୍ରୀ ମୋଦି ଏବଂ କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କୁ ଧନ୍ୟବାଦ ଜଣାଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଗତ ଜୁଲାଇ 10 ତାରିଖରେ ସମ୍ପର୍କରେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କୁ ପତ୍ର ଲେଖିଥିଲେ ଧର୍ମେନ୍ଦ୍ର। 160 କିଲୋମିଟର ବିଶିଷ୍ଟ ବାରାକୋଟ ଏବଂ ଝାରସୁଡ଼ା ରେଳ ଲାଇନ୍ ପାଇଁ ଡିପିଆର୍ ପ୍ରସ୍ତୁତ କରିବାକୁ ଫାଇନାଲ୍ ଲୋକେସନ୍ ସର୍ଭେ କରିବା ପାଇଁ ରେଳ ମନ୍ତ୍ରଣାଳୟ ମଞ୍ଜୁର କରିଛି। ନୂଆ ରେଳ ଲାଇନ୍ ଶିଳ୍ପ ସମୃଦ୍ଧ ଅଞ୍ଚଳ ଝାରସୁଡ଼ାଠାରୁ ଦେବଗଡ଼ ଜିଲ୍ଲାର ବାରାକୋଟ ସହିତ ସଂଯୋଗ କରିବ। ଏ ପଦକ୍ଷେପ ଦ୍ୱାରା ଦେବଗଡ଼ ଜିଲ୍ଲା ପ୍ରଥମ ଥର ପାଇଁ ରେଳ ଲାଇନ୍ ସହିତ ସଂଯୋଗ କରିବାକୁ ଯାଉଛି, ଯାହା ଖୁସିର ବିଷୟ ବୋଲି ଟ୍ୱିଟ୍ କରି କହିଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ଦେଖନ୍ତୁ, ଆଜି ଝାରସୁଗୁଡ଼ାରୁ ଭାୟା ଦେବଗଡ଼ ଦେଇ ଯେଉଁ ବାରାକୋଟକୁ ରେଳ ଲାଇନ୍ର କଥା ଆଜି ଡିପିଆର୍ ଯେଉଁ ମଞ୍ଜୁରୀ ହୋଇଛି, ତାଦ୍ୱାରା ଆଜି ଦେବଗଡ଼ ଜିଲ୍ଲାବାସୀ ବହୁତ ଖୁସି ଯେ ଆଜି ସେମାନଙ୍କର ଦୀର୍ଘ ଦିନର ଯେଉଁ ଦାବି ଥିଲା ସେ ଦାବି ଆଜି ପୂରଣ ହୋଇଛି। ତେଣୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ତାଙ୍କର ଯେଉଁ ଉଦ୍ୟମ, ତାଙ୍କର ଉଦ୍ୟମ ଦ୍ୱାରା ଆଜି ଏଇଟା ସଫଳ ହୋଇପାରିଛି। ତେଣୁ ତାଙ୍କୁ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଧନ୍ୟବାଦ ଦିଆଯାଉଛି। ତା ସଙ୍ଗେ ସଙ୍ଗେ ଆମର ରେଳ ଲାଇନ୍ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କୁ ମଧ୍ୟ ଧନ୍ୟବାଦ ଦିଆଯାଉଛି। ତାପରେ ଆଜି ଦେଖନ୍ତୁ, ଓଡ଼ିଶାରେ ଆଜି ବିକାଶ ହେବା ପାଇଁ ଯେଉଁଭଳି ଭାବରେ ରେଳ ଲାଇନ୍କୁ ସୁଦୃଢ଼ କରିବା ପାଇଁ ଭାରତ ପ୍ରଧାନମନ୍ତ୍ରୀ ତାଙ୍କର ଯେଉଁ ସଂକଳ୍ପ ନେଇଥିଲେ, ଆଜି ସେଇଟା ଆଜି ପ୍ରତିପାଦନ ହୋଇଛି।